ଆସନ୍ତୁ ବୁଲିଯିବା ବାବା ବିଶ୍ବେଶ୍ୱରଙ୍କ ମନ୍ଦିର, ଯାହାକି ବାଲେଶ୍ୱର ଜିଲ୍ଲାର ଶିକିଡ଼ିଆ ଗ୍ରାମରେ ଥିବା ଏହି ମନ୍ଦିର। ଇଏ ହେଉଛି ବାବା ବିଶ୍ବେଶ୍ୱରଙ୍କ ମନ୍ଦିର ଭିତର ଦୃଶ୍ୟ। ସାଇଡରେ ଅଛି ମାତା ପାର୍ବତୀଙ୍କର ମନ୍ଦିର। ଇଏ ହେଉଛି ନନ୍ଦୀ ମହାରାଜ। ଇଏ ମନ୍ଦିର ପଛପଟର ଦୃଶ୍ୟ। ଇଏ ପାହାଡ଼ ଉପରକୁ ଯିବା ପାଇଁ ରାସ୍ତା। ବହୁତ ସୁନ୍ଦର ଜାଗା ଇଏ, ଥରେ ଆସି ବୁଲି ଯାଆନ୍ତୁ। ଜାଗା ଏକଦମ ମସ୍ତ, ଫିଷ୍ଟ କରିବା ପାଇଁ ବହୁତ ସୁନ୍ଦର ଜାଗା ଇଏ। ଆସନ୍ତୁ ବୁଲି ଯାଆନ୍ତୁ ଫ୍ୟାମିଲି ନେଇକି। ଇଏ ପାହାଡ଼ ଉପରର ଦୃଶ୍ୟ, କେତେ ସୁନ୍ଦର ଇଏ ଦୃଶ୍ୟ। ପଥର ଲାଗି ରହିଛି। ଇଏ ତଳକୁ ଯିବା ପାଇଁ ରାସ୍ତା। ପିକନିକ ପାଇଁ ବହୁତ ସୁନ୍ଦର ଜାଗା ଇଏ। ଡିସେମ୍ବର ମାସରେ ପିକନିକ ପାଇଁ ବହୁତ ସୁନ୍ଦର ଜାଗା ଇଏ। ଡିସେମ୍ବର ମାସ ପୁରା ଭର୍ତ୍ତି ହେଇଯାଏ ପିକନିକ ପାଇଁ। ପାଣି ପାଇଁ ସୁବିଧା ତଳେ। ପାଖରେ ଦୋକାନ ବଜାର କିଛି ବି ସୁବିଧା ନାହିଁ। ପୁରା ପାହାଡ଼ ସାଇଡରେ। ଇଏ ହେଉଛି ସାଇଡର ଦୃଶ୍ୟ। ପାହାଡ଼ ପଛପଟର ଦୃଶ୍ୟ। ସାଇଡ ଯିବେ। ଇଏ ହେଉଛି ପାର୍ବତୀ କୁଣ୍ଡ। ଏଠି ଜୁନ ଜୁଲାଇ ମାସରେ ପାଣି ବାହାରେ, ଯାହାକି ପଥର ସାଇଡରୁ ପାର୍ବତୀ କୁଣ୍ଡ କୁହାଯାଏ। ଆମେ ତ ଛୋଟବେଳୁ ଜାଣି ଆସିଛୁ ପାର୍ବତୀ କୁଣ୍ଡ ବୋଲି, ବଡ଼ମାନେ କୁହନ୍ତି। କେତେ ସୁନ୍ଦର। ଇଏ ହେଉଛି ଆମ ଗଡ଼ିଆର ଦୃଶ୍ୟ। ଏଇଠୁ ପାଣି ନେଇ ଶିବଙ୍କୁ ପୂଜା କରାଯାଏ।